ଆଖି ଅଛି ସିନା ହେଲେ ଦେଖାଯାଉ ନାହିଁ, ଦିନ ରାତି ତାଙ୍କ ପାଇଁ ସବୁ ସମାନ। ମନକୁ ମାରି ଚୁପଚାପ ବସିଥିବା ଏହି ମଣିଷ ଜଣକ ହେଉଛନ୍ତି ଶ୍ରବଣ ନାୟକ। ଘର ଅନୁଗୁଳ ଜିଲ୍ଲା ତାଲଚେର ବ୍ଲକ ମୀନାବଜାର ଅଞ୍ଚଳରେ। ଶ୍ରବଣ ଜନ୍ମରୁ ଦିବ୍ୟାଙ୍ଗ ନୁହନ୍ତି, ଏକ ଦୁର୍ଘଟଣା ତାଙ୍କୁ ଏଭଳି କରିଦେଇଛି। ପୂର୍ବରୁ କ୍ୟାଟରିଂରେ କାମ କରୁଥିବା ଶ୍ରବଣ 2014ରେ ଏକ ବିବାହ ଉତ୍ସବରେ କାମ କରୁଥିବା ବେଳେ ଗ୍ୟାସ୍ ବେଲୁନ୍ ଫାଟି ଯାଇଥିଲା, ଫଳରେ ତାଙ୍କ ଆଖିରେ ଆଘାତ ଲାଗି ଦୃଷ୍ଟିଶକ୍ତି ହରାଇଥିଲେ। ଆଖି ଭଲ କରିବା ଆଶାରେ ଅନେକ ଡାକ୍ତରଖାନାରେ ଚିକିତ୍ସା କରାଇଛନ୍ତି, ହେଲେ ସୁଫଳ ମିଳିନାହିଁ। ଉନ୍ନତମାନର ଚିକିତ୍ସା ପାଇଁ ପାଖରେ ସମ୍ବଳ ନଥିବା ବେଳେ ସରକାରୀ ସହାୟତା ଲାଗି ନିବେଦନ କରିଛନ୍ତି। ସେମିତି ମୁଁ ବାହୁରିଆ ଯାଇଥିଲି, ବାହୁରିଆରେ ଗୋଟେ ପିଲା ଯାଇଥିଲେ, ତ ଗ୍ୟାସ୍ ବେଲୁନ୍ ଫାଟିଯିବାରୁ ହେଲା, ତ ତା ଯେଉଁ ନିଆଁ ଧାସଟା ମୋ ଆଖିରେ ବାଜିଥିଲା। ତ ସେ 2014ରେ ହେଇଥିଲା, କିନ୍ତୁ 2017ରେ ମୁଁ ଆଖିକୁ ଦେଖାଗଲା ନାହିଁ। ମୁଁ ସେଠୁ ତୁରନ୍ତ ଏଲ୍ଭି ପ୍ରସାଦ ଗଲି, ଏଲ୍ଭି ପ୍ରସାଦରେ ସେ କହିଲେ ନା ଆଖି ରେଟିନା ଖରାପ ଅଛି, ଆଖି ପର୍ଦା ଭିତରୁ ଛିଡ଼ି ଯାଇଛି, ତ ଆମେ ଏଠି ଅପରେସନ୍ କରିପାରିନି, ତମେ ବାହାରକୁ ଯାଅ। ତା'ପରେ ମୁଁ ଆସିଲି ତାଲଚେରରେ ଦେଖାଇଲି ଜୟଶ୍ରୀ, ସେ କହିଲେ ଆଖି ପଛପଟେ ବି ପ୍ରୋବ୍ଲେମ୍ ଅଛି। କଳିଙ୍ଗରେ ବି ଦେଖାଇଲି, ଅନୁଗୁଳରେ ବି ଦେଖାଇଲି, ସମସ୍ତ ଏମ୍ସରେ ବି ଦେଖାଇଲି, ସମସ୍ତେ କହିଲେ ନା ତମେ ବାହାରକୁ ଯାଅ। ତ ସେଥିପାଇଁ ମୁଁ ସରକାରଙ୍କ ପାଖକୁ ଯାଇଥିଲି, ପ୍ରଶାସନ ପାଖକୁ ଯାଇଥିଲି, ମେଡ଼ିକାଲ ପାଖକୁ ଯାଇଥିଲି। ସେ କହିଛନ୍ତି ଯେ ଯେଉଁଠି ବି ତୁମର ଅପରେସନ୍ ହେବ ତ ଆମେ ସାହାଯ୍ୟ କରିବୁ ବୋଲି ସେ କହିଛନ୍ତି। ହଁ, ସିଏ ରେଫର୍ କରିଛନ୍ତି ମୋତେ ଏବେ ପୁଣି ଆଉ ଥରେ ଏଲ୍ ଭି ପ୍ରସାଦକୁ, ଯେ ଆମର ଅନୁଗୁଳର CDMO ଅଛନ୍ତି, ସେ କହିଛନ୍ତି ଆମେ ତୁମ ପାଇଁ ସବୁକିଛି ସାହାଯ୍ୟ କରିବା ପାଇଁ ରାଜି ଅଛୁ। ବାପା ହରି ଓ ମା ସୁଷମା ନାୟକଙ୍କ ପୁଅ ଶ୍ରବଣ। ବାପାଙ୍କ ଦେହାନ୍ତ ପରେ ଘରର ସମସ୍ତ ଦାୟିତ୍ୱ ଥିଲା ଶ୍ରବଣଙ୍କ ଉପରେ। ଘରର 5 ପ୍ରାଣୀଙ୍କ ମୁହଁରେ 2 ମୁଠା ଦାନା ଦେବା ପାଇଁ ଅହରହ ସଂଗ୍ରାମ କରି ଆସୁଥିବା ଶ୍ରବଣ ଏବେ ନିଶ୍ଚଳ ଓ ନିସ୍ତେଜ ଅବସ୍ଥାରେ ପଡ଼ି ରହିଛନ୍ତି। ପରିବାର ପ୍ରତିପୋଷଣ ପାଇଁ ଦିନ ମଜୁରିଆ ମା ପୁଅର ଭଲ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଲାଗି ନିବେଦନ କରିଛନ୍ତି। ଅସୁବିଧାରେ ତ ବହୁତ ଦୁଃଖିବା ପାଇଁ, ଘରଦ୍ୱାର ବି ନାହିଁ, ଘରଦ୍ୱାର ଇଏ ତ କରିବା ଲୋକ ଏହାର ଅବସ୍ଥା ଏହା ହେଲା। ମୂଲ ମଜୁରୀ କରିକି ଏମାନଙ୍କୁ ବହୁତ କଷ୍ଟରେ ଖାଇବା ମୁଠା ଆଣିକି ଦେଉଛି। ସରକାର ତରଫରୁ ଏମିତି 5 କିଲୋ ଚାଉଳ ତ ମୋତେ ମିଳୁଛି, 500 ଟଙ୍କା ଭତ୍ତା ବି ମିଳୁଛି। ମୂଲ ମଜୁରୀ କରିକି ଏମିତି ଯାଇଥାଇକି ଦୁଃଖ ସୁଖରେ ଚଳୁଛୁ ଆଉ। ମୁଁ ଚାହୁଁଛି ପୁଅ ମୋର ସେ କେମିତି ଆଗ ଭଳି ଦେଖିପାରିବ, ଆପଣମାନଙ୍କ ସାହାଯ୍ୟ ଦରକାର। ଏଇ ଅଞ୍ଚଳରେ ସେ ତାଙ୍କର ଯେଉଁ ଅସୁବିଧା ମୁଁ ଯେହେତୁ ଦେଖୁଛି ପ୍ରାୟ, ଯେ ତାଙ୍କର ଆର୍ଥିକ ସ୍ୱଚ୍ଛଳ ବହୁତ ଦୁର୍ବଳ, ଏବଂ ଆଖି ନଷ୍ଟ ହୋଇଯିବା ପରେ ସେ ବର୍ତ୍ତମାନ କୌଣସି ଆଡ଼େ କାମକୁ ବି ମଧ୍ୟ କରିପାରୁନାହାନ୍ତି, ସରକାରୀ ସହାୟତା ବି ତାଙ୍କ ପାଖରେ କିଛି ପହଞ୍ଚି ପାରିନି, ଏଟା ବହୁତ ବଡ଼ ଦୁଃଖର ବିଷୟ ଗୋଟେ। ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଘର କହିଲେ ପ୍ରାୟ 8 ଫୁଟ ଲମ୍ବ ଓ 4 ଫୁଟ ଓସାରର ଝାଟି ମାଟି ଘର, ତାରି ଭିତରେ 5 ପ୍ରାଣୀ କୁଟୁମ୍ବ ରହିବାକୁ ବାଧ୍ୟ। ଖରା ହେଉ ବା ବର୍ଷା, ପରିସ୍ଥିତି ଏମିତି ଯେ ଘରେ ଭାତ ଥିଲେ ଲୁଣ ନାହିଁ ଆଉ ଲୁଣ ଥିଲେ ତୁଣ ନାହିଁ। ଏଭଳି ପରିସ୍ଥିତିରେ ଦହକଞ୍ଚ ହେଉଛି ଏହି ଗରିବ ପରିବାର। ଅନୁଗୁଳରୁ ଭିଡିଓ ଜର୍ନାଲିଷ୍ଟ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।